ପିଲାମାନେ ଆଜି ଆମେ ସଂଖ୍ୟା ଶିଖିବା। ତମେ ସବୁ ପିଲାମାନେ ତ ସଂଖ୍ୟା ଶିଖିନ, ତେଣୁ 9 ପର୍ଯ୍ୟନ୍ତ ସବୁ ପିଲାମାନେ ଆଜି ଆମେ ସଂଖ୍ୟା ଶିଖିବା। ତାହେଲେ ହଉ ଦେଖ, ମୁଁ ଗୀତଟିଏ ଗାଉଛି, ତ ମୁଁ ଯାହା ଗାଇବି ତମେ ଗାଇବ। ହଉ ହଉ ପିଲାମାନେ, ମୁଁ ଗୀତଟିଏ ଗାଉଛି, ତୁମେ ମନ ଦେଇ ଶୁଣ। ହଉ। ରାଜାଙ୍କର ଏକ ରାଜକୁମାରୀ, ରାଜାଙ୍କର ଏକ ରାଜକୁମାରୀ, 2 ଦିନ ହେଲା ବେମାର ଭାରି, 2 ଦିନ ହେଲା ବେମାର ଭାରି। 3ଟି ବୈଦ ଧାଇଁ ଆସିଲେ, 3ଟି ବୈଦ ଧାଇଁ ଆସିଲେ, 4 ମିନିଟ୍ ସେ ନାଡ଼ି ଦେଖିଲେ, 4 ମିନିଟ୍ ସେ ନାଡ଼ି ଦେଖିଲେ। 5ଟି ପୁଡ଼ିଆ ଔଷଧ ଦେଲେ, 5ଟି ପୁଡ଼ିଆ ଔଷଧ ଦେଲେ। 6ଟା ବେଳରେ ଖୁଆଇ ଦେଲେ, 6ଟା ବେଳରେ ଖୁଆଇ ଦେଲେ। 7 ଦିନରେ ସେ ଉଠି ବସିଲା, 7 ଦିନରେ ସେ ଉଠି ବସିଲା। 8 ଦିନରେ ସେ ଭାତ ଖାଇଲା, 8 ଦିନରେ ସେ ଭାତ ଖାଇଲା। 9 ଦିନରେ ସେ ଡିଆଁ ମାରିଲା, 9 ଦିନରେ ସେ ଡିଆଁ ମାରିଲା। ପିଲାମାନେ ଗୀତଟି ଏବେ ସରିଲା। ଗୀତଟିକୁ ଦେଖିବ, ଶୁଣିବ, ମନେ ପକାଇବ ଏବଂ ମନେ ରଖିବ।